ନିଶୁକ ମାଡ଼ ମାରିବା ବେଳେ ଅସଦ ଚରଣ ଶିକାର ହୋଇଥିବା ଛାତ୍ରୀମାନେ ମଧ୍ୟ ଶିକ୍ଷକଙ୍କୁ ମାଡ଼ ମାରିଥିଲେ ଏହି ଘଟଣା ଘଟିବା ପରେ ଅଭିଭାବକମାନେ ଶିକ୍ଷକଙ୍କ ବିରୁଦ୍ଧରେ କଳା କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଧାନ ପ୍ରଦାନ କରିଥିଲେ ଅନ୍ୟପଟେ ଘଟଣାସ୍ଥଳରେ ଉତ୍ତେଜନା ଉପୁଜୁଥିବା ପରେ ପୋଲିସ ପହଞ୍ଚି ସମ୍ପୃକ୍ତ ଶିକ୍ଷକଙ୍କୁ ଥାନାକୁ ନେଇ ଅଟକ ରଖିଛି ଘଟଣା ପ୍ରକାଶ ଶିକ୍ଷକ ମନୋରଞ୍ଜନ ନାୟକ ଗତ କିଛି ଦିନ ହେବ ବିଦ୍ୟାଳୟ ଶ୍ରେଣୀ ଭିତରେ ଛାତ୍ରୀମାନଙ୍କୁ ଅସଦ ଚରଣ କରି ଆସୁଥିଲେ অসুধ চরণের সমস্ত সীমা টপি পরে বিদ্যালয় তৃতীয় শ্রেণী মানুষ শরীর বিভিন্ন অঙ্গ ছুঁব ছাত্রী মানুষ নির্যাতনা জায় উত্তেজনা এই অমানবীয় ঘটনা বিধ করে প্রবল হটগোল হয়েছিল অভিভাবক ইন্দ্রানগর স্থিত বিদ্যালয় শিক্ষক শ্রী নাইক দ্বিতীয় ও তৃতীয় শ্রেণী ছাত্রী মানুষ কোলরে বসে অসুধ চরণ কর

ବୋଲି ଅଭିଭାବକମାନେ ଦାବି କରିଛନ୍ତି ଛାତ୍ରୀମାନଙ୍କୁ ଅସୁଚାରଣ କରିବା କଥା ଏକ ମିଥ୍ୟା ଅଭିଯୋଗ ବୋଲି ଶିକ୍ଷକ ମନୋରଞ୍ଜନ କହିଛନ୍ତି